ଖାଇଲେ ସାଙ୍ଗମାନେ। ଏପଟେ 3-4 ଦିନ ହେବ ଭାରି ବର୍ଷା ହଉ, ପାଗଟା ଟିକେ ଥଣ୍ଡା ଥଣ୍ଡାରେ ତ ରହୁଛି। ଏଇ ଥଣ୍ଡା ଥଣ୍ଡା ପାଗରେ ମୁଁ ବନେଇ ଦେଇଥିଲି ମୋ ପାଇଁ ଚୁଡ଼ା ଉପମା ସାଙ୍ଗକୁ କଫି ଟିକେ ମର୍ଣ୍ଣିଂ ବ୍ରେକଫାଷ୍ଟରେ। ଆଜି ମନ ଟିକେ ଖୁସି ଥିଲା କାହିଁକିନା ମୋ ଭାଇ ଆଉ ବୋଉ ଆସିବାର ବର୍ଷା ବୋଇଲେ ଆସିବେ ଆସିବେନି ଥିଲା। ଫାଇନାଲି ସେ ଆସିକି ପହଞ୍ଚି ବୋଉକୁ କହିଥିଲି ଆସିଲା ବେଳେ ଟିକେ ଘରେ ଦେଶୀ ମାଛ ଆଣିଥିବୁ। ଆଉ ବେଶୀ ଲେଟ୍ ହେଇଗଲା ବୋଲି ମୁଁ ଏପଟେ ମସଲା ଆଳୁ କଷି ରଖିଦେଇଥିଲି। ଆଉ ବୋଉ ଏଠି ମାଛ ଆଣିଲା ପରେ ଏଠି ମୋତେ ସେ ଭାଜିବାରେ ଲାଗି, ଯେହେତୁ ମୋତେ ଟିକେ ମାଛଟା ଭାଜି ହିଁ ଆସେ। ବୋଉ ଏଠି ମାଛ ଭାଜିବୁ ଯେ ମୁଁ ଏଠି ଗୋଟେ ପିସ୍ ନେଇ ଖାଇବି। ବୋଉ ଏଠି ମାଛ ଭଜା ସାରିଲା ପରେ ମୁଁ ତୁ ଟିକେ ରେଷ୍ଟ ନି, ମୁଁ ତରକାରୀଟା ବନେଇ ଦଉଛି। ମସଲା ତ କଷି ରଖିଥିଲି ଖାଲି ଝୋଳ ବନେଇବାର। ତ ଫାଇନାଲି ଏଠି ଆମର ତରକାରୀଟା ରେଡି ହେଇଗଲା। ତ ମୁଁ ଏଠି ମୋ ଭାଇ କହିଲି କି ତୁ ଗୋଟେ କଦଳୀପତ୍ର କାଟି ଆଣ ଯୋଉଠି ଆମେ ମିଶି ମାସି ଖାଇବୁ। ତ ବାସ୍ ସେ ଗୋଟେ କଦଳୀପତ୍ର କାଟି ଆଣିଲା, ବହୁତ ସାରା ଭାତ ପାରିଥିଲା ଆଉ ଏଠି ତରକାରୀ ସେ ପୁରା ବାଢୁଛି। ମୋ ମନ ତ ଆଜି ବହୁତ ଖୁସି ଥିଲା ଯେହେତୁ ମୋ ବୋଉ ଆସିଥିଲା ଭାଇ ଆସିଥିଲେ ତ ଆମେ ମିଶି ମାସି କଦଳୀପତ୍ର ଖାଇଲୁ। ତ ଆମ୍ବ ସିଜିନ୍ ଯେହେତୁ ଏବେ ତ ଲଞ୍ଚରେ ଆମ୍ବ ବି ମଧ୍ୟ ଆଡ ହବ। ତା ସାଙ୍ଗ ମୁଁ ଟିକେ ପିଆଜ ନେଇ ଯାଇଥିଲି। ଖୁସିରେ ଖୁସିରେ ଆମେ ଦିନ ପୁରା ମସ୍ତ କରି ଖାଇଲୁ। ଆଜି ମୋ ସାନ ଭାଇ ମାନେ ବିରିୟାନୀ ବନେଇଥିଲି। ଡିନର